ଦୁର୍ଗାପୂଜା ଓ ଦଶହରା ପାଇଁ ସମଗ୍ର ଶ୍ରୀକ୍ଷେତ୍ର ପୁରୀ ଉତ୍ସବ ମୁଖର ହୋଇଉଠିଛି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ପାରମ୍ପରିକ ରୀତିମତେ ରାଜାଧିରାଜ ବା ସୁନାବେଶରେ ସଜ୍ଜିତ କରାଯାଉଛି। ଶ୍ରୀଜୀଉମାନଙ୍କର ଅବକାଶ ନୀତି ଶେଷ ହେବା ପରେ ଭିତରର ରତ୍ନ ଭଣ୍ଡାରରୁ ସ୍ୱର୍ଣ୍ଣ ଓ ରତ୍ନ ଅଳଙ୍କାର ଅଣାଯାଇ ସେବକମାନେ ଠାକୁରମାନଙ୍କୁ ସୁନାବେଶରେ ସଜାଉଛନ୍ତି। ଏହି ଅବସରରେ ରତ୍ନ ସିଂହାସନ ନିକଟରେ ହଳ ମୂଷଳ ଶଙ୍ଖ ଚକ୍ର ଗଦା ଓ ପଦ୍ମ ଆଦି ଶ୍ରୀଜୀଉମାନଙ୍କର ଆୟୁଧ ସବୁକୁ ପୂଜା କରାଯିବାର ପରମ୍ପରା ରହିଛି। ଆଜି ହେଉଛି ବିଜୟା ଦଶମୀ ବା ଦଶହରା। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିର ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଆଜିର ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ। ଷୋଳ ପୂଜା ଆରମ୍ଭରେ ଯେଉଁ ଦୁର୍ଗା ମାଧବ ଉପାସନା ଥିଲା, ସେହି ଦୁର୍ଗା ମାଧବ ଉପାସନାର ଆଜି ପରିସମାପ୍ତି ଘଟେ। ଆଜି ଦେଉଳରୁ ଦୁର୍ଗା ମାଧବ, ରାମକୃଷ୍ଣ ଏବଂ ମଦନ ମୋହନ ଏମାନେ ସମସ୍ତେ ଆସନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ସେପଟେ ପବିତ୍ର ଦଶହରା ଅବସରରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁ କୃତାର୍ଥ ହୋଇଛନ୍ତି। ଅନ୍ୟପଟେ ମା ବିମଳାଙ୍କ ଚଳନ୍ତି ପ୍ରତିମା କାକୁଡ଼ିଖାଇଙ୍କ ଆଜି ବିସର୍ଜନ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ଗୋଷାଣୀମାନଙ୍କର ବିସର୍ଜନ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ସକାଳ 5:45 ସିଂହଦ୍ୱାର ଫିଟିବା ପରେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଶ୍ରୀଜଗନ୍ନାଥ, ଶ୍ରୀବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ଆୟୁଧ ପୂଜାନୀତି ମଧ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଯେଉଁ ଆସନ୍ତାକାଲି ଯେହେତୁ ଗୋଷାଣୀ ରହିଛି ଏବଂ ଦେବୀ ସଭା ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତ ଯେଉଁ ମଣ୍ଡପ ରହିଛି ସେଥିରେ ସେମାନେ 12 ପରେ ସମସ୍ତେ ଆଣି ଆମର ଅରୁଣସ୍ତମ୍ଭ ସାମ୍ନାରେ ଯେଉଁ ରହିଛି ସେ ଜାଗାରେ ସମସ୍ତେ ରଖିବେ ଏବଂ ଦେବୀ ସଭା ହେଲା ପରେ ଲାଇନ୍ରେ ସମସ୍ତେ ସିକ୍ୱେନ୍ସରେ ଯାଇ ଆମ ଶ୍ରୀ ସେତୁର ଯେଉଁ ମୂଷା ରିଭର ପାଖରେ ଯେଉଁ କୃତ୍ରିମ ପଣ୍ଡ କରାଯାଇଛି ସେଇ ଜାଗାରେ ସମସ୍ତେ ବିସର୍ଜନ କରିବେ। ସେଥିପାଇଁ ପୋଲିସ ତରଫରୁ ସବୁ ଜାଗାରେ ଆରେଞ୍ଜମେଣ୍ଟ କରାଯାଇଛି, ଫାୟାର ଟିମ୍ ରହିବେ ଏବଂ ମ୍ୟୁନିସିପାଲିଟି ତରଫରୁ ଲାଇଟ୍ର ଆରେଞ୍ଜମେଣ୍ଟ କରାଯାଇଛି। ଭଲରେ ବି ଦର୍ଶନ କଲୁ, ଟିକେ ଗହଳି ଆଜି ବହୁତ ଅଛି, ହେଲେ ଆମେ ଦର୍ଶନ ଭଲରେ କରିକି ଆସିଲୁ ଆଉ। ଭଲ ଦେଖାଯାଉଛନ୍ତି, ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ ବି ଦେଖିଲୁ, ଯେମିତି ଭାବିକି ଆସିଥିଲୁ କି ଆମେ ଠାକୁରଙ୍କ ସୁନାବେଶ ବୋଲି ଆମେ ଆଜି ଜାଣିନୁ, ଆମେ ଆସିଥିଲୁ ଦେଖିବା ପାଇଁ, ଦେଖିଲୁ ଠାକୁରଙ୍କ ସୁନାବେଶ, ବହୁତ ଭଲ ଲାଗିଲା। ତେବେ ବିଜୟ ଦଶମୀରେ ହୁଏ ମହାପ୍ରଭୁଙ୍କ ସୁନାବେଶ, ଦଶହରାରେ ରାବଣ ବଦ୍ଧ କରି ସତ୍ୟର ଜୟ କରିଥିଲେ ଶ୍ରୀରାମ। ଏହି ବେଶ ପ୍ରଥମ ଭୋଗମଣ୍ଡପ ନୀତି ଶେଷ ହେବା ଯାଏଁ ଅପରାହ୍ନ ପ୍ରାୟ 5 ରହିବ ବୋଲି ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ସୂଚନା ମିଳିଛି। ଆସନ୍ତାକାଲି ଏକାଦଶୀ ତିଥିରେ ପୁରୀରେ ପ୍ରସିଦ୍ଧ ଗୋଷାଣୀ ଯାତ୍ରା ଆୟୋଜିତ ହେବାକୁ ଥିବାରୁ ଏଥିଲାଗି ବିଭିନ୍ନ ପୂଜା କମିଟି ଓ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। जदि आपणक आम भिडी भल लगा तेब आम चेल्क लाइक, शेयर और सब्सक्राइब करने को जमा भी भूलु ना।